ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେରିକା ଟଙ୍କାରେ ଚାଇନା ତିଆରି କରିଛି କରୋନା ଭାଇରସ୍। ମହାମାରୀ କରୋନା ଭାଇରସ୍ କେବଳ ଚାଇନା ଭୂତାଣୁ ନୁହେଁ, ଏହି ଭୂତାଣୁ ତିଆରି କରିବା ପାଇଁ ଆମେରିକା ସମସ୍ତ ପ୍ରକାରର ଆର୍ଥିକ ସହାୟତା କରିଥିବା ନେଇ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଚାଇନାର ଓହାନ ସ୍ଥିତ ଲ୍ୟାବ୍ରୁ କରୋନା ଭାଇରସ୍ ଲିକ୍ ହୋଇଛି। ଚାଇନାରେ ଥିବା ଓହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି କରୋନା ଭାଇରସ୍ ଉପରେ ଗବେଷଣା କରିବାକୁ ଆମେରିକା ଆର୍ଥିକ ସହାୟତା କରିଥିବା ଜଣାପଡ଼ିଛି। ଓହାନ ଲ୍ୟାବ୍ର ମୁଖ୍ୟ ସି ଝେଙ୍ଗଲି ଗବେଷଣା କରିବାକୁ ପ୍ରାୟ $6 ଲକ୍ଷର ଆର୍ଥିକ ସହାୟତା ପାଇଛନ୍ତି। ଆମେରିକାର ବରିଷ୍ଠ ସଂକ୍ରାମକ ରୋଗ ବିଶେଷଜ୍ଞ ଆନ୍ଥୋନି ଫସିଙ୍କ ଲିକ୍ ଇମେଲ୍ ଏବଂ ନିରପେକ୍ଷ ତଦନ୍ତ ପରେ ଏପରି ତଥ୍ୟ ମିଳିଥିବା INS ଖବର ପ୍ରକାଶ ପାଇଛି। କରୋନା ଭାଇରସ୍ ଲିକ୍କୁ ନେଇ May 11 ଆମେରିକା ସିନେଟ୍ରେ ଶୁଣାଣି ହୋଇଥିଲା। ଏହି ସମୟରେ ସିନେଟ୍ର ରନ୍ ପଲ୍ କହିଛନ୍ତି, ଆମେରିକାରେ ଥିବା ବୈଜ୍ଞାନିକମାନେ ଦୀର୍ଘ ବର୍ଷ ହେଲା ପଶୁମାନଙ୍କ ଶରୀରରେ ଥିବା ଭାଇରସ୍କୁ କେମିତି ମ୍ୟୁଟେଟ୍ କରି ମଣିଷକୁ ସଂକ୍ରମିତ କରାଯାଇପାରିବ ସେ ବିଷୟରେ ଜାଣିଥିଲେ। ଦୀର୍ଘ ବର୍ଷ ହେଲାଣି ଆମେରିକା ଜଣେ ଭାଇରୋଲୋଜିଷ୍ଟ ଡକ୍ଟର ରାଲେବ ବାର୍ସି ଓହାନ ଲ୍ୟାବ୍ର ମୁଖ୍ୟ ଡକ୍ଟର ସି ଝେଙ୍ଗଲିଙ୍କ ସହ ମିଶି କାମ କରିଛନ୍ତି କେମିତି ସୁପର ଭାଇରସ୍ ତିଆରି କରାଯାଇପାରିବ ତା ଉପରେ ଗବେଷଣା କରାଯାଇଛି। ଏହି ଗବେଷଣା ପାଇଁ NIH ମୁଖ୍ୟ ଡାକ୍ତର ଫସି ସମସ୍ତ ଆର୍ଥିକ ସହାୟତା କରିଥିଲେ ବୋଲି ସେ କହିଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେରିକା ଉପରକୁ ଆଙ୍ଗୁଠି ଆସିଛି, କାରଣ କୁହାଯାଉଛି ଯେ ଆମେରିକା ଟଙ୍କାରେ ଚାଇନା ତିଆରି କରିଛି କରୋନା ଭାଇରସ୍। ନିଶ୍ଚିତ ଭାବରେ ବହୁତ ବଡ଼ କଥା, ଯଦି ଆମେରିକା କ'ଣ କରୋନା ଭାଇରସ୍ ତିଆରି କରିବା ପାଇଁ ଚାଇନାକୁ ସାହାଯ୍ୟ କରିଛି ନା ଅଲଗା କିଛି ପାଇଁ ତାଙ୍କୁ ଅର୍ଥ ଦିଆଯାଇଥିଲା ଆମେରିକାକୁ, କୁହାଯାଉଛି କି ନାଇଁ କରୋନା ଭାଇରସ୍ ତିଆରି ପାଇଁ ପଇସା ଦିଆଯାଇଛି, ନିଶ୍ଚିତ ଭାବରେ କ'ଣ ବର୍ତ୍ତମାନ ସଠିକ୍ ଖବର ଆସିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେରିକା ଉପରକୁ କଥା ଉଠିଛି ଯେ ଆମେରିକା ଟଙ୍କାରେ ଚାଇନା ତିଆରି କରିଛି କରୋନା ଭାଇରସ୍। ଇଣ୍ଡାଇରେକ୍ଟଲି ଆମେରିକା ଯେଉଁଟା ଆମର ସପୋର୍ଟ କରିଛି କରୋନା ଭାଇରସ୍ ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ମତରେ କ'ଣ ରହିଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।